କ'ଣ ସେ ଜୁନିୟର ଆର୍ଟିଷ୍ଟଟା ଜୋଜୋ, ତାକୁ ତ ସେକିବି, ତା ଗାଲକୁ ମାରିକି ଫୁଲେଇ ଦେବି। ତାକୁ ତ ସେକିବି, ତା ଗାଲକୁ ମାରିକି ଫୁଲେଇ ଦେବି। କ'ଣ ସେ ଜୁନିୟର ଆର୍ଟିଷ୍ଟଟା ଜୋଜୋ, ତାକୁ ତ ସେକିବି, ତା ଗାଲକୁ ମାରିକି ଫୁଲେଇ ଦେବି। ତାକୁ ତ ସେକିବି, ତା ଗାଲକୁ ମାରିକି ଫୁଲେଇ ଦେବି ଆଉ। କେତେବେଳେ କହୁଛ ମନୋଜ ମିଶ୍ରକୁ ଗାଲରେ ସେକିବି, କେତେବେଳେ କହୁଛ ଜଜକୁ ଗାଲରେ ସେକିବି। ଆଚ୍ଛା କହିଲ, ତମେ ଡାଇରେକ୍ଟର ହବା ଆଗରୁ କ'ଣ ମାଷ୍ଟର ଚାକିରି କରୁଥିଲ କି? नहीं। ସମ୍ବଲପୁରିଆ ଲୋକ ଟିକେ ବି ଥିବା ନା କ୍ୟା ବେଲେ ତମେ ବି ଇଟା ଜିତୁ ରାଉତ ଭାଇନାଙ୍କର ତାଙ୍କର ପୋଷ୍ଟକେ ଦେଖ। ସେ କହିଛନ୍ କି କୌଣସି ପଶ୍ଚିମ ଓଡ଼ିଶାର ଲୋକ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିପାରିବେ ନାହିଁ। ଆଜ୍ଞା, ମୋର ସମସ୍ତଙ୍କୁ ଗୋଟେ ପ୍ରଶ୍ନ। ସବୁ ନ୍ୟୁଜ୍ ଚ୍ୟାନେଲରେ ବାଇଟ୍ ଦେଖୁଛି, ମନୋଜ ମିଶ୍ର, ଅରିନ୍ଦମ, ବାବୁସାନ, ଅନୁଭବ ଆଉ ମିଶ୍ରିର ହିରୋଇନ୍ ରୂପଶ୍ରୀ ପଣ୍ଡା ଆଉ ସେ ପ୍ରଥା ଫିଲ୍ମ ବିଷୟରେ ହିଁ ସବୁ ନ୍ୟୁଜ୍ ବାଇଟ୍ ଦେଖାଉଛି। କିନ୍ତୁ ଗୋଟେ ପ୍ରଶ୍ନ ପଚାରିଛନ୍ତି ଯୋଗେଶ ଜଜ ଯେ ଜିତୁ ରାଉତ ପୋଷ୍ଟ କରିଛନ୍ତି, ପଶ୍ଚିମ ଓଡ଼ିଶାର କୌଣସି କଳାକାରକୁ ଓଡ଼ିଆ ଇଣ୍ଡଷ୍ଟ୍ରି ଆଉ ଓଡ଼ିଆ ସିନେମାରେ କାମ କରିବାକୁ ଦିଆଯିବ ନାହିଁ। ଏହି ଜିତୁ ରାଉତଙ୍କ ପୋଷ୍ଟକୁ କୌଣସି ପ୍ରଯୋଜକ ହେଉ କି ଫିଲ୍ମ ପ୍ରଡ୍ୟୁସର କି କୌଣସି ନ୍ୟୁଜ୍ ଚ୍ୟାନେଲରେ ବି ଏହାର ଉତ୍ତର ଦେଇନାହାନ୍ତି। ଆଉ ଏପଟେ ଡାଇରେକ୍ଟର ଜ୍ୟୋତି ଦାସ କେବଳ ଗାଲକୁ ଗାଲ ସେକିବା କଥା ହିଁ କହୁଛନ୍ତି। ତାକୁ ତ ସେକିବି, ତା ଗାଲକୁ ମାରିକି ଫୁଲେଇ ଦେବି। ତାକୁ ତ ସେକିବି, ତା ଗାଲକୁ ମାରିକି ଫୁଲେଇ